ଜନ୍ ଅଲକାଇଦାର ବ୍ରେଣ୍ଡେଡ୍ ଆତଙ୍କର ଅନ୍ୟ ନାମ ଜବାହିର ଖେଳ ଖତମ୍। ମୁଣ୍ଡ ଉପରେ ଥିଲା 2.5 କୋଟି ଡଲାର ଅର୍ଥାତ୍ ପ୍ରାୟ 200 କୋଟି ଟଙ୍କାର ଇନାମ। କିଏ ଏଇ ଆତଙ୍କର ସୌଦାଘର? ଡାକ୍ତରରୁ କେମିତି ବନିଲା ଟପ୍ ଟେରରିଷ୍ଟ? କେମିତି ଜବାହିର ବନାଇଥିଲା 9/11 ଆମେରିକା ହମଲାର ବ୍ଲୁ ପ୍ରିଣ୍ଟ? ଇଜିପ୍ଟର ଏକ ପ୍ରତିଷ୍ଠିତ ଶିକ୍ଷିତ ପରିବାରରେ ଜନ୍ମ ଅଲ ଜବାହିରର। ବାପା ଥିଲେ ପ୍ରଫେସର, ପିଲାଦିନୁ ଇସଲାମିକ କଟ୍ଟର ସଂଗଠନ ପ୍ରତି ଆକୃଷ୍ଟ ଥିଲା ଜବାହିର। 15 ବର୍ଷରେ ହିଁ ଜବାହିର ସାମିଲ ହୋଇଥିଲା ମୁସଲିମ ବ୍ରଦରହୁଡ୍ ସଂଗଠନରେ, ଗିରଫ ବି ହୋଇଥିଲା। ପରେ ମେଡିକାଲ ଶିକ୍ଷା ଲାଭ କରିଥିବା ଜବାହିର ସର୍ଜରୀରେ ପିଜି ବି କରିଥିଲା, ନିଜ ଅଞ୍ଚଳରେ ଏକ କ୍ଲିନିକ ବି ଖୋଲିଥିଲା ଜବାହିର। 1973ରେ ଇସଲାମିକ ଜିହାଦରେ ସାମିଲ ହେଲା ଜବାହିର। ତାପରେ ଆରମ୍ଭ ହେଲା ଆତଙ୍କ। ଆରବ ଦେଶ, ପାକିସ୍ତାନ, ଆଫଗାନିସ୍ତାନରେ ବନିଗଲା ଜବାହିରର କର୍ମସ୍ଥଳୀ। ମୁସଲିମ ଯୁବକଙ୍କୁ ବତାଇ ବିଶ୍ୱ ମଞ୍ଚି ପୁଣି ଆତଙ୍କବାଦୀ ସଂଗଠନରେ ସାମିଲ କରାଇଲା ଜବାହିର। 1992ରେ ଇଜିପ୍ଟରେ ଆତଙ୍କବାଦୀ ସଂଗଠନ ଇସଲାମିକ ଜିହାଦର ମୁଖ୍ୟ ବନିଗଲା ଜବାହିର। ଆତଙ୍କବାଦୀ ସଂଗଠନ ପାଇଁ ଫଣ୍ଡ ସଂଗ୍ରହରେ ଲାଗିଗଲା ଜବାହିର। ଓସାମ ବିନ୍ ଲାଦେନ ସହିତ ମିଶି ସାରା ବିଶ୍ୱରେ ଖେଳାଇଲା ଆତଙ୍କ। ଗୋଟିଏ ପରେ ଗୋଟିଏ ବଡ଼ ହମଲା କରି ଥରହର କଲେ। ଅଳ୍ପ ସମୟ ଭିତରେ ଓସାମାର ରାଇଟ୍ ହ୍ୟାଣ୍ଡ ବନିଗଲା ଜବାହିର। ପ୍ଲାନ୍ ପ୍ରସ୍ତୁତ କରୁଥିଲା ଜବାହିର ଆଉ ତାକୁ ଅଞ୍ଜାମ ଦେଉଥିଲା ଲାଦେନ। 2001 9/11 ଆମେରିକା ହମଲାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଅଲ ଜବାହିର। କେମିତି ବିମାନ ଆକ୍ରମଣ ହେବ ତାର ପୁରା ଷଡ଼ଯନ୍ତ୍ର ରଚିଥିଲା ଜବାହିର। ସାରା ବିଶ୍ୱ ବି ସ୍ତବ୍ଧ ହୋଇଗଲା ଏଭଳି ଆକ୍ରମଣରେ। ସେବେଠାରୁ ଆମେରିକା ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ଜବାହିର। 22 ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ବି ଥିଲା ଜବାହିର। ଜବାହିର ନାଁରେ 2.5 କୋଟି ଡଲାର ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 200 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା ଆମେରିକା। 2011ରେ ଲାଦେନଙ୍କୁ ଆମେରିକା ଖତମ କରିବା ପରେ ଜବାହିର ଥିଲା ଅଲକାଇଦାର ମୁଖ୍ୟ। ତେବେ 9/11 ଆକ୍ରମଣରେ 21 ବର୍ଷ ପରେ ଆମେରିକା ଜବାହିରକୁ ଖୋଜି ଖୋଜି ଶେଷ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।